ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ କରିବା ଘର ତଳି ମେଣ୍ଟାଲିଂ, ଯେଉଁଟା ପିସିସି ୱାର୍କ ବା ଯେଉଁଟା ପ୍ଲେନ୍ ସିମେଣ୍ଟ କଂକ୍ରିଟ୍ ଆପଣ କହିଥାନ୍ତି। ଦେଖନ୍ତୁ, ଆମେ ଘର ତଳି ମେଣ୍ଟାଲିଂ ଯଦି ନ କରିବା, ଛାତ ପକାଇବା ପୂର୍ବରୁ ଏଇଟା କରିବା ନିହାତି ଦରକାର। ଯଦି ଆମେ ନ କରିବା, ଦେଖନ୍ତୁ, ବାଲି ଉପରେ ଯଦି ଆମେ ସେଣ୍ଟରିଂ କରିଦେଉଛନ୍ତି, ତାହେଲେ ଛାତ ଦବିବ। ଛାତ ଦବିଲା ପରେ ଆମର ଛାତ ବି ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ସେଥିପାଇଁ ଆମକୁ ଗୋଟେ ପିସିସି ୱାର୍କ କରିବାକୁ ପଡ଼ିବ, ଯେଉଁ ପ୍ଲେନ୍ ସିମେଣ୍ଟ କଂକ୍ରିଟ୍ ବୋଲି କହିଥାନ୍ତି। ଚାଲନ୍ତୁ, ସେ କାମ କେମିତି କରିବେ, ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ପ୍ରଥମେ ଆମକୁ 2-3 ଦିନ ପୂର୍ବରୁ ପାଣି ଭରି ଦେବାକୁ ପଡ଼ିବ। ପାଣି ଭରି ଦେଇ ସାରିବା ପରେ ତାପରେ ଶାବୁଳ ମାରିବେ। ଏମିତି ଟିକେ ପାଖରେ ପାଖରେ ଟିକେ ଶାବୁଳ ମାରିବେ। ଯଦି ପାଖରେ ପାଖରେ ଶାବୁଳ ନ ମାରିବେ, ଦେଖନ୍ତୁ, ଯଦି ରଫ୍ ବାଲି ପଡ଼ିଛି, ତାହେଲେ ମାଟି ଶୋଳା ବି ଥିବ। ତାପରେ ଧୁରୁ ମୁସଳରେ ବାଲି ବସେ ନାହିଁ। ସେଥିପାଇଁ ଏମିତି ପାଖରେ ପାଖରେ ଶାବୁଳ ମାରିବେ, ଯେଉଁଟା ରାମିଂ କୁହାଯାଏ। ଏମିତି ରାମିଂ କରି ସାରିବା ପରେ ତାପରେ ମେଣ୍ଟାଲ ଯଦି ଗୋଳେଇକି ଢାଳିବା, ଆହୁରି ଭଲ କଥା। କାରଣ ଛାତ ପକାଇବା ପୂର୍ବରୁ ନିହାତି ଏତିକି କରିବା ଦରକାର। ଏମିତି ମେଣ୍ଟାଲ ବି ପକାଇ ଦେଇକି କରିହେବ। ଆଉ ଏତିକି ନ କଲେ ଛାତ ସେଣ୍ଟରିଂ ଦବିବ। ସେ ଛାତ ପକାଇବା ପାଇଁ ନିହାତି ଆମର ଏତିକି କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତାପରେ ପାଣି ସ୍ପ୍ରେ କରିଦେବେ। ଶୁଖିଲା ମଟର ମସଲା ଟିକେ ପକାଇଦେବେ, ତାପରେ ପାଣି ସ୍ପ୍ରେ କରିଦେବେ। ପାଣି ସ୍ପ୍ରେ କରିସାରିବା ପରେ ତାପରେ ଆପଣ ଧୁରୁ ମସଲା ଟିକେ କରିଦେବେ। ଧୁରୁ ମସଲା ଟିକେ ଭଲ ଭାବେ ଟିକେ କରିଦେବେ। ଧୁରୁ ମସଲା ଭଲ ଭାବେ କରିଦେଲେ ବି ଟାଇଟ୍ ହେଇଯିବ। ତାପରେ ଛାତ ପଡ଼ି ସାରିଲା ପରେ ଆପଣ ଢଳେଇ ପକାଇ ପାରନ୍ତି।